ଭୟରେ ଅଷ୍ଟ୍ରେଲିଆ ଟିମ୍ ଅଶ୍ୱିନୀଙ୍କ ନକଲକୁ ନେଇ କରୁଛି ଅଭ୍ୟାସ। ଦୀର୍ଘ ଦୁଇ ଦଶନ୍ଧି ଧରି ଭାରତରେ ଅଷ୍ଟ୍ରେଲିଆ ଟେଷ୍ଟ ଶୃଙ୍ଖଳା ଜିତି ନାହିଁ। ଶେଷ ଥର ପାଇଁ 2004ରେ ଦଳ ସଫଳ ହୋଇଥିଲା। ଅଷ୍ଟ୍ରେଲିଆ ଦଳ ପାଇଁ ମୁଖ୍ୟ ପ୍ରତିବନ୍ଧକ ସାଜୁଥିବା ଅଫ୍ସ୍ପିନର ରବିନ ଚନ୍ଦ୍ର ଅଶ୍ୱିନୀକୁ ମୁକାବିଲା କରିବାକୁ ଏବେ ଅଷ୍ଟ୍ରେଲିଆ ତାଙ୍କ ଷ୍ଟାଇଲର ବୋଲିଂ କରୁଥିବା ଜଣେ ନକଲ ବୋଲରଙ୍କୁ ବେଙ୍ଗାଲୁରୁ ଅଭ୍ୟାସ ଶିବିରରେ ସାମିଲ କରିଛି। 21 ବର୍ଷ ଏହି ଗୁଜୁରାଟର ପ୍ରଥମ ଶ୍ରେଣୀ କ୍ରିକେଟର ହେଲେ ମହେଶ ପିଠିଆ। ନେଟର ମହେଶ ମଧ୍ୟ ଷ୍ଟିଭେନ୍ ସ୍ମିଥ, ମାନସ ଲାବୁସାନେ, ଟ୍ରାଭିସ୍ ହେଡ଼୍କୁ ଲମ୍ବା ସ୍ପେଲିଂ ବୋଲିଂ କରିବା ସହ ଅସୁବିଧାରେ ପକାଉଛନ୍ତି। ଗୁଜୁରାଟର ଜୁନାଗଡ଼ରେ ଜନ୍ମିତ ମହେଶ 2013ରେ ୱେଷ୍ଟଇଣ୍ଡିଜର ଭାରତ ଗସ୍ତ ବେଳେ ଅଶ୍ୱିନୀଙ୍କ ଆକ୍ସନ୍ ଦେଖିବା ପରଠୁ ତାଙ୍କୁ ଆଦର୍ଶ କରିନେଇଥିଲେ। ଅଷ୍ଟ୍ରେଲିଆ ଶିବିରରେ ସାମିଲ ହେବା ପରଠାରୁ ସାମାଜିକ ଗଣମାଧ୍ୟମରେ ମହେଶଙ୍କୁ ନେଇ ଢେର ଚର୍ଚ୍ଚା ଚାଲିଛି। ଅଶ୍ୱିନୀଙ୍କ ନକଲ କରିବା କଷ୍ଟକର କାର୍ଯ୍ୟ ଥିଲେ ମଧ୍ୟ ତାଙ୍କ ଅନୁରୂପ ବୋଲିଂ କରୁଥିବା ମହେଶଙ୍କୁ ମୁକାବିଲା କରି ଅଷ୍ଟ୍ରେଲିଆ ଏହି ଗୁରୁତ୍ୱପୂର୍ଣ୍ଣ ଶୃଙ୍ଖଳା ପୂର୍ବରୁ କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହିଁ।